ପିଲାମାନେ ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗଛ ଓ କାଠୁରିଆ ପଦ୍ୟଟିର ଆଜି ଆମେ ବୁଝିବା। ଗଛ ଓ କାଠୁରିଆ କବି ହେଉଛନ୍ତି ଆମର ନନ୍ଦକିଶୋର ବଳ। ଗଛ କାଠୁରିଆରେ ବିଷୟରେ ଆଜି ପଢ଼ାଯାଇଛି, ଗଛ ବିଷୟରେ କୁହାଯାଇଛି କବିତାଟି, ସେଇ ବିଷୟରେ ଆଜି ଆମେ ଜାଣିବା। ଦେଖ ପ୍ରଥମେ ଜାଣିବା ଗଛ କ'ଣ। ଗଛ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଗଛ ସାହାଯ୍ୟ କରିଥାଏ ଏବଂ ଗଛର ଆବଶ୍ୟକତା ମଧ୍ୟ ଆମର ଅଛି। ଗଛ ଆମକୁ କ'ଣ ଦିଏ, ଫୁଲ ଫଳ ପନିପରିବା ଜାଣିବା ମଧ୍ୟ କାଠ ବ୍ୟବହାର, କାଠ ପତ୍ର ଡାଳ ପତ୍ର ସବୁ ଆମେ ବ୍ୟବହାର କରିଥାଉ। ତ ଗଛ ଆମର ଉପକାର ବିଭିନ୍ନ ଉପକାରରେ ଆସିଥାଏ। ସବୁଠାରୁ ବଡ଼ ଜିନିଷ ହେଲା ଗଛଠାରୁ ଆମେ ଅମ୍ଳଜାନ ଗ୍ୟାସ୍ ପାଇଥାଉ, ଯାହାଦ୍ୱାରା ଆମେ ପ୍ରାଣୀ ଜଗତ ବଞ୍ଚିଥାଏ। ତ ଆଜି ଆମେ ଗଛର ଯେଉଁ ଗୋଟିଏ କାଠୁରିଆ ଗଛକୁ କାଟିବା ପାଇଁ ଆସୁଛି, ଗୋଟେ ଛୋଟ ପିଲାଟି ତାକୁ ମନା କରୁଛି, ବାରଣ କରୁଛି କାଟିବା ପାଇଁ ମନା କରୁଛି, ସେଇ ବିଷୟରେ ଆଜି ଆମେ କବିତାଟି କରିବା। ଦେଖ ରହୁଆରେ କାଠୁରିଆ ନ ପକାଉ ହାଣି ଶୁଣି କାନ ଡେରିଠାରେ ଏ ଗଛ କାହାଣୀ, ନପଟୁ ପଛକେ ବାସ ଗଛ ଦେହେ ନ ଉଡ଼ୁ ପଛକେ ମଧୁ ମକିକା ସେଲେ। ଦେଖ ଯେତେବେଳେ କାଠୁରିଆ ଗୋଟେ ଗଛକୁ କାଟିବାକୁ ଆସୁଛି, ପିଲାଟି କ'ଣ କହୁଛି, ତାକୁ ରହିବାକୁ କହୁଛି, କହୁଛି ରହୁଆରେ କାଠୁରିଆ କାଠୁରିଆ ରହିଯାଉ ଏ ଗଛକୁ କାଠ ହାଣ ନାହିଁ ବା କାଟ ନାହିଁ। ଏ ଗଛରେ ବାସ ମନେ ଫୁଲ ବା ବାସ ଫୁଲ ସୁଗନ୍ଧ ଫୁଲ ବା ବାସ୍ନା ଫୁଲ ନ ଫୁଟୁ କିମ୍ବା ମଧୁମକ୍ଷିକା ମହୁମାଛି ନ ଉଡ଼ୁ, କିନ୍ତୁ ଏ ଗଛକୁ ତୁମେ କାଟ ନାହିଁ। ତ ଅନ୍ୟ କ୍ଲାସ୍ରେ ଏହାର ବହୁତ ଅଛି, ସେଇ ଆମେ ପଦ୍ୟଟି ପୂରଣ କରିବା, ଆଜି ପ୍ରଥମେ ଏତିକି ଜାଣିଦେବା। ଧନ୍ୟବାଦ। Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.